ଯେଉଁ ମଣିଷକୁ ଆମେ ଅଧିକ ଭଲ ପାଇଥାଉ ଜୀବନରେ ସେହି ମଣିଷ ଆମର ବହୁତ ଫାଇଦା ଉଠାଇଥାଏ, କାରଣ ସେ ମଣିଷ ଜାଣିଥାଏ ଆମର ଦୁର୍ବଳତା କ'ଣ ଅଟେ। ଏତେ ସମସ୍ତର ହୁଅ କି କାହାକୁ କ୍ଷମା କରିପାରୁଥିବ, କିନ୍ତୁ ଏତେ ବୋକା ହୁଅ ନାହିଁ ଯେ ଯିଏ ତମକୁ ଧୋକା ଦେଇଛି ତା ଉପରେ ଆଉ ଥରେ ବିଶ୍ୱାସ କରି ବସ। କିଏ ଯଦି ବୁଝିବାକୁ ଚାହୁଁନି ତାକୁ ବୁଝେଇବାର ଆବଶ୍ୟକତା ନାହିଁ, ଏବଂ କିଏ ଯଦି ମାନିବାକୁ ଚାହୁଁନି ତାକୁ କହିବାର ବି ଆବଶ୍ୟକତା ନାହିଁ। ଯେଉଁ ସମ୍ପର୍କରେ ଜଣେ ଅନ୍ୟ ଜଣଙ୍କ ପ୍ରତି ଭଲ ପାଇବା ନାହିଁ, ସମ୍ମାନ ବି ନାହିଁ, ସେ ସମ୍ପର୍କକୁ ଅଧିକ ଟାଣିବାର କିଛି ଆବଶ୍ୟକତା ନାହିଁ। ଜିତିବା କାହା ପାଇଁ, ହାରିବା କାହା ପାଇଁ, ଜୀବନ ସାରା ଏତେ ମନମାଳିନ କାହା ପାଇଁ? ଯିଏ ବି ଆସିଛି ସିଏ ବି ଗୋଟେ ଦିନ ଯିବ, ତେବେ ଜୀବନ ସାରା ଏତେ ଅହଙ୍କାର କାହା ପାଇଁ? ସତ ହୃଦୟରେ କାହାକୁ ସାହାଯ୍ୟ କରି ଦେଖ, ଯଦି ହୃଦୟକୁ ଶାନ୍ତି ନ ମିଳିଛି ତେବେ କହିବ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ, କାରଣ ସିଏ ଯଦି ଆଜି ରହିଯାଉଛି କାଲି ତ ନିଶ୍ଚିନ୍ତ। ଯାହାକୁ ଇଗ୍ନୋର କରିବାରେ କିମ୍ବା ବିଜି ରହିବାରେ ବହୁତ ଫରକ ହୋଇଥାଏ। ଯାହାକୁ ସ୍ୱପ୍ନ ଦେଖିବା ଭଲ ଲାଗିଥାଏ ତା ପାଇଁ ରାତି ଛୋଟ ହୋଇଥାଏ, କିନ୍ତୁ ଯାହାକୁ ସ୍ୱପ୍ନ ପୁରା କରିବାକୁ ଭଲ ଲାଗିଥାଏ ତା ପାଇଁ ଦିନ ଛୋଟ ହୋଇଥାଏ। ସୁନ୍ଦରତା ସେଥିରେ ନଥାଏ ଯାହା ଆମେ ଦେଖିବାକୁ ଚାହିଁଥାଉ, କିନ୍ତୁ ସୁନ୍ଦରତା ସେଥିରେ ଥାଏ ଯାହା ଆମେ ଅନ୍ୟକୁ ବ୍ୟବହାର କରିଥାଉ। ଚୁପ୍ ରହିବା କେବେ ବି ମୂଲ୍ୟହୀନ ହୋଇନଥାଏ, କାରଣ କିଛି କଷ୍ଟ ଏମିତି ହୋଇଥାଏ କଥା କହିବା ବି ଛଡ଼ାଇ ନେଇଥାଏ। ସମୟ ଥାଉ ଥାଉ ନିଜକୁ ବଦଳିବା ହିଁ ଭଲ ଅଟେ, କାରଣ ଯଦି ସମୟ ବଦଳିବା ଆରମ୍ଭ ହୁଏ ବହୁତ କଷ୍ଟ ହୋଇଥାଏ। ଆଜିକା ସମୟରେ ସେହି ଭଗବାନ ହୋଇଥାଏ ଯାହା ପାଖରେ ପଇସା ଏବଂ ପଦବୀ ଥାଏ। ଆଜିକାଲି ସମ୍ପର୍କର ନାମ ପଇସା ହୋଇଗଲାଣି। କର୍ମ ଯେତେ ବି ଖରାପ କର, ଯଦି ଆପଣଙ୍କ ପାଖରେ ପଇସା ଅଛି ତେବେ ଆପଣଙ୍କର ଅଶିକ୍ଷିତତା, ଆପଣଙ୍କର ଖରାପ କର୍ମ, ଆପଣଙ୍କ ଖରାପ ବ୍ୟବହାର ସବୁ କିଛି କ୍ଷମା କରି ଦିଆଯିବ। ଏ କଳି ଯୁଗ ଆଜ୍ଞା, ଏଠି ଖରାପଙ୍କ ସାଥିରେ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ଲୋକଙ୍କ ସହିତ ସର୍ବଦା ଖରାପ ହୋଇଥାଏ। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ଯୋଡ଼ନ୍ତି ଏବଂ ସ୍ୱାର୍ଥ ପୂରଣ ହୋଇଗଲେ ହୃଦୟ ଭାଙ୍ଗି ଚାଲିଯାଆନ୍ତି। ସେ ଭାବନ୍ତି ତାଙ୍କଠାରୁ ଚାଲାକ କେହି ନାହାନ୍ତି, କିନ୍ତୁ ପ୍ରକୃତରେ ସେ ନିଜେ ନିଜ ଭାଗ୍ୟ ସହିତ ଖେଳିଥାନ୍ତି। ଯଦି ସେ ଯିବାକୁ ଚାହୁଁଛି ତେବେ ତାକୁ ଯିବାକୁ ଦିଅ, କାରଣ ସମ୍ପର୍କରେ ଭଲ ପାଇବା ଭଲ ଲାଗିଥାଏ, ଭିକ ନୁହେଁ। ଯଦି ଆପଣଙ୍କୁ ଲାଗେ ଆପଣ କାହା ଦ୍ୱାରା କଷ୍ଟ ପାଉଛ ତେବେ ତାକୁ କେବେ ହଇରାଣ କର ନାହିଁ, ଚୁପଚାପ ତାଙ୍କଠାରୁ ଦୂରେଇ ଯାଅ। ଯିଏ ଆପଣଙ୍କୁ ଦୁଃଖ ଦେଇଛନ୍ତି ଦୁଃଖ ତ ତାଙ୍କୁ ବି ମିଳିବ, ହେଲେ ବିଶ୍ୱାସ ରଖ ତାକୁ ଦେଖିବାକୁ ତମକୁ ସୁଯୋଗ ନିଶ୍ଚିନ୍ତ ମିଳିବ। ଚୁପଚାପ ସବୁ ସହୁଥିବ ତ ତମେ ଭଲ ଅଟ, ଯଦି ତମେ କହିବା ଆରମ୍ଭ କଲ ତେବେ ତମଠାରୁ ଖରାପ ଦୁନିଆରେ କେହି ନାହିଁ। ସବୁ ସମ୍ପର୍କର କିଛି ସୀମା ଥାଏ, କିନ୍ତୁ ଯଦି କଥା ଆତ୍ମସମ୍ମାନ ଉପରେ ଆସେ ସେଠାରେ ସମ୍ପର୍କ ତୁଟେଇ ଦେବା ବୁଦ୍ଧିମାନର କାମ ଅଟେ। ସାହାରା ମଣିଷକୁ ଫମ୍ପା କରିଦେଇଥାଏ ଏବଂ ଆଶା ମଣିଷକୁ ଦୁର୍ବଳ କରିଦେଇଥାଏ। ସେଥିପାଇଁ ନିଜ ବଳରେ ବଞ୍ଚିବା ଆରମ୍ଭ କରିଦିଅ, କାରଣ ନିଜଠାରୁ ଭଲ ସାଙ୍ଗ ଦୁନିଆରେ କେହି ନାହାନ୍ତି। ଭାଗ୍ୟ ଏବଂ ନିଜର ଲୋକଙ୍କ ଉପରେ କ'ଣ ଭରସା, ଏ ଦୁଇ ଜଣ କେବେ ବି ବଦଳି ଯାଇପାରନ୍ତି। ଯେଉଁ ମଣିଷ ଦୁଃଖରେ ଖୁସି ରହିବା ଶିଖିଗଲା ବୁଝିନେବ ଯେ ସେ ମଣିଷର ଜୀବନ ସଫଳ ହୋଇଗଲା। ଆଶା କରିବା ଭୁଲ ହୋଇନଥାଏ, କିନ୍ତୁ ଆମେ ଭୁଲ ଲୋକ ଉପରେ ଆଶା କରିଦେଇଥାଏ। ଶବ୍ଦର ବି କିଛି ସ୍ୱାଦ ଥାଏ, ସେଥିପାଇଁ କହିବା ପୂର୍ବରୁ ନିଜେ ଟିକେ ଚାଖି ନେବା ଉଚିତ। ଯଦି ନିଜକୁ ଭଲ ଲାଗୁନି ତେବେ ଅନ୍ୟକୁ କିପରି ଭଲ ଲାଗିବ? କାହାକୁ ଫୋର୍ସ କରି କୁହ ନାହିଁ କି ସେ ତମକୁ ଭଲ ପାଉ। କିଛି ଦିନ ଚୁପ୍ ହୋଇକି ଦେଖ ତାଙ୍କ ଜୀବନରେ ଆପଣଙ୍କର ଭ୍ୟାଲୁ କେତେ। ଚୁପ୍ ରହିବା ବହୁତ ଭଲ ହୋଇଥାଏ, କିନ୍ତୁ ଯଦି ଆପଣଙ୍କ ସହିତ ଅନ୍ୟାୟ ହେଉଛି ନିଶ୍ଚିନ୍ତ କହିବା ଦରକାର। ମିଛ ଶୁଣିବାର ମଜା ସେତେବେଳେ ଆସିଥାଏ ଯେତେବେଳେ ସତଟା ଆପଣଙ୍କୁ ପୂର୍ବରୁ ହିଁ ଜଣାଥାଏ। ଏଠି ସେଠି ଚେଷ୍ଟା କରିବା ଠାରୁ ବହୁତ ଭଲ ଅଟେ ଗୋଟିଏ ଜାଗାରେ ଧ୍ୟାନ ଏବଂ କଠିନ ପରିଶ୍ରମ କରି ଦେଖ, ସଫଳତା ନିଶ୍ଚିନ୍ତ ମିଳିବ। ଯଦି ଧୋକା ଦେଲା ବାଲା ନିଜର ହୋଇଥାଏ ତେବେ ଉଠିବାକୁ ବହୁତ ସମୟ ଲାଗିଥାଏ। ଆଜିକାଲିର ସମାଜରେ ଅଧିକ ଭଲ ହେବାଟା ବହୁତ ଖରାପ ଅଟେ। କିଛି ଲୋକ ଆମ ହୃଦୟକୁ ପ୍ରତିଦିନ କଷ୍ଟ ଦେଇଥାନ୍ତି, କିନ୍ତୁ ଆମେ ତାପରେ ବି ତାଙ୍କ ସହିତ ପଦେ କଥା ହେଇଗଲେ ଖୁସି ହୋଇଯାଉ। ଯିଏ ନିଜର ଲୋକଙ୍କ ଠାରୁ କଷ୍ଟ ପାଇଥାନ୍ତି, ଧୋକା ପାଇଥାନ୍ତି, ସେ ବହୁତ କଠୋର ହୋଇଯାଆନ୍ତି, ସେ ହୃଦୟରେ ହେଉ କି କଥାରେ ହେଉ। ସମୟ କହିଲା ବାଲା ତ ବହୁତ ଆସିବେ, କିନ୍ତୁ ସମୟରେ କାମରେ ଆସିବା ଲୋକ ବହୁତ କମ୍ ଆସିବେ।
जीवन रे झड़ आसवा बहुत जरूरी अटे। तेबे जाए जना पड़िबो किए हाथ धरुची आ किए हाथ छाड़ुची। एमिति लोकन ठारू सतर्क रहइबो जे आपनक सम्मुखरे आपनक साथरे थाए किंतु आपनक पछरे आपनक विरोध रे। केबे केबे बुझी हुए नहीं कि भल मनुष्य सहित भाग्य सर्वदा खराब खेल खेले कहीं। सेथिपाई सब किछि छाड़ी भगवान के ऊपर भरोसा रख आ तमर कर्म करि चल। देखिबा सब किछि ठीक हो जिवो। भिडियोटी को शेष पर्यंत देखिथिबारो बहुत बहुत धन्यवाद।